ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜ୍ଞାପନ କରେ। ଆଜିର ଆଲୋଚନାରେ ଚାରି ପ୍ରକାର ପ୍ରେମ ଉପରେ ଅନୁଧ୍ୟାନ କରିବା। ବାଇବେଲ କହେ ଯେ ଈଶ୍ୱର ପ୍ରେମ ଏବଂ ମନୁଷ୍ୟମାନେ ଅସ୍ତିତ୍ୱର ମୁହୂର୍ତ୍ତରୁ ପ୍ରେମକୁ ଇଚ୍ଛା କରନ୍ତି, କିନ୍ତୁ ପ୍ରେମ ଶବ୍ଦଟି ଭିନ୍ନ ଭିନ୍ନ ପ୍ରକାର ସହିତ ଏକ ଭାବନାକୁ ବର୍ଣ୍ଣନା କରେ। ପ୍ରେମର ଚାରୋଟି ଅନ୍ୟାନ୍ୟ ରୂପ ଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ଚାରୋଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଏରୋସ୍, ଫିଲିଓ, ଷ୍ଟାର୍ଗେ ଏବଂ ଆଗାପେ। ଏହି ଚାରୋଟି ଶବ୍ଦ ଆଜିର ଆଲୋଚନାରେ ମାନେ ଦେଖିବାକୁ ପାରିବ। ଏରୋସ୍ ଶବ୍ଦର ଅର୍ଥ ହେଲା ରୋମାଣ୍ଟିକ ପ୍ରେମ, ଷ୍ଟାର୍ଗେ ଶବ୍ଦର ଅର୍ଥ ହେଲା ପାରିବାରିକ ପ୍ରେମ, ଫିଲିଓ ଶବ୍ଦର ଅର୍ଥ ହେଲା ଭାଇଚାରା ପ୍ରେମ ଏବଂ ଆଗାପେ ଶବ୍ଦର ଅର୍ଥ ହେଲା ଈଶ୍ୱରୀୟ ପ୍ରେମ ବା ସ୍ୱର୍ଗୀୟ ପ୍ରେମ ଅଟେ। ଚାଲନ୍ତୁ ଆମେ ଏହି ଚାରି ପ୍ରକାର ପ୍ରେମ ଉପରେ ଆଲୋଚନା କରିବା। ଏରୋସ୍ ପ୍ରେମ ବିଷୟରେ ବାଇବେଲ କ'ଣ କହେ? ଏରୋସ୍ ହେଉଛି ସମ୍ବେଦନଶୀଳ ବା ରୋମାଣ୍ଟିକ ପ୍ରେମ। ଏହି ଶବ୍ଦ ପୌରାଣିକ ଗ୍ରୀକ୍ ଈଶ୍ୱରଙ୍କର ପ୍ରେମ, ଶାରୀରିକ ଇଚ୍ଛା, ଶାରୀରିକ ଆକର୍ଷଣ ଏବଂ ଶାରୀରିକ ପ୍ରେମରୁ ଉତ୍ପନ୍ନ। ଏହି ପ୍ରେମ ନିଜର ଆଗ୍ରହ ଏବଂ ସନ୍ତୋଷ ଖୋଜି ପ୍ରେମ କରେ। ବାଇବେଲ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରେ ଏହି ପ୍ରେମ ବିବାହ ପାଇଁ ସଂରକ୍ଷିତ ଅଟେ। ପାଉଲ ଯୁବାପିଢ଼ି ବା ଯୁବା ବିଶ୍ୱାସୀମାନଙ୍କୁ ଚେତାବନୀ ଦେଇ କହନ୍ତି, ପ୍ରଥମ କରନ୍ତୀୟ ତାର 7 ପର୍ବର 8 ପଦ ଏବଂ 9 ପଦ ସେଠାରେ ଏପରି ଲେଖା ଅଛି, କିନ୍ତୁ ମୁଁ ଅବିବାହିତ ଓ ବିଧବାମାନଙ୍କୁ କହେ, ସେମାନେ ମୋ ପରି ରହିଲେ ସେମାନଙ୍କ ପକ୍ଷରେ ଭଲ, ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ କରି ନ ପାରନ୍ତି ତେବେ ବିବାହ କରିପାରନ୍ତି, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ। ଏଇଠାରେ ମାନେ ଦେଖିବାକୁ ପାରୁଛୁ ପ୍ରେରିତ ପାଉଲ ଅବିବାହିତ ଓ ବିଧବାମାନଙ୍କୁ କିପରି ଚେତାବନୀ ଦେଉଅଛନ୍ତି। ଯେଉଁମାନେ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛୁ ୟା ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଅଛୁ, ସେମାନଙ୍କ ନିମନ୍ତେ ଆଜି ପାଉଲ ଆମମାନଙ୍କୁ ଚେତାବନୀ ଦିଅନ୍ତି। ଯଦି ଆମେ ନିଜ ଶରୀରକୁ ନିୟନ୍ତ୍ରଣ କରିପାରୁନାହୁଁ ତାହେଲେ ଆମେ ବିବାହ କରିପାରିବା। ବିବାହ ଈଶ୍ୱରଙ୍କର ଗୋଟିଏ ଆଶୀର୍ବାଦ ଅଟେ। ଏହି ପ୍ରେମ ବିବାହର ସୀମା ମଧ୍ୟରେ ଈଶ୍ୱରଙ୍କ ଠାରୁ ପାଇଥିବା ସୁନ୍ଦର ଆଶୀର୍ବାଦକୁ ପାଳନ ଏବଂ ଉପଭୋଗ କରିବା। ଏହା କେବଳ ଏକ ଭାବପ୍ରବଣ ଶାରୀରିକ ଉତ୍ତେଜନା ଏବଂ ପାରସ୍ପରିକ ପ୍ରେମ ଅଟେ। ଯଦି ପ୍ରେମରେ ଥିବା ବ୍ୟକ୍ତି ସେମାନଙ୍କ ସମ୍ପର୍କ ବିଷୟରେ ଆଉ ଭଲ ଅନୁଭବ କରନ୍ତି ନାହିଁ ତେବେ ସେମାନେ ନିଜ ସାଥୀଙ୍କୁ ଭଲ ପାଇବା ବନ୍ଦ କରିଦିଅନ୍ତି। ଏହା ଏକ ଦାନ ଏବଂ ଗ୍ରହଣ ପ୍ରେମ ଅଟେ। ଦାନ କିମ୍ବା ଗ୍ରହଣ ନକଲେ ଆଗକୁ ସମ୍ଭବପର ହୋଇନଥାଏ। ଏହା ଏକ ପାରସ୍ପରିକ ପ୍ରେମ, ନିଜ ଇଚ୍ଛା ଉପରେ ନିର୍ଭରଶୀଳ ଅଟେ। ଏହି ପ୍ରେମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଚୁର ମାତ୍ରାରେ ଦେଖାଯିବା ଆବଶ୍ୟକ ଅଟେ। ଯଦି ସେମାନେ ନିଜ ନିଜର ସ୍ତ୍ରୀମାନଙ୍କ ମଧ୍ୟରେ ୟା ନିଜ ପୁରୁଷମାନଙ୍କ ମଧ୍ୟରେ ଯଦି ସେମାନେ ଦେଖାଇ ପାରୁନାହାନ୍ତି ତାହେଲେ ସେଠାରେ ଅନେକ ସମସ୍ୟା ଦେଖାଯିବାର ଆଉ ସମ୍ଭାବନା ଥାଏ। ପ୍ରେରିତ ପାଉଲ କହନ୍ତି, ପ୍ରଥମ କରନ୍ତୀୟ ତାର 7 ପର୍ବର 10 ପଦରେ, ଭାର୍ଯ୍ୟ ଆପଣା ସ୍ୱାମୀ ଠାରୁ ବିଭିନ୍ନ ନ ହେଉ। ବାଇବେଲ କହେ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ମନୁଷ୍ୟ ତାହା ଭିନ୍ନ ନ କରୁ। ଏହି ଆଧୁନିକ ଯୁଗରେ ଏହି ପ୍ରେମ ବହୁଳ ମାତ୍ରାରେ ଯୁବାପିଢ଼ି ମଧ୍ୟରେ ଦେଖାଯାଉଅଛି, କିନ୍ତୁ ଏହି ପ୍ରେମକୁ ବାଇବେଲ ବିବାହ ମଧ୍ୟରେ ସୀମିତ କରି ରଖିଅଛି। ହିତୋପଦେଶକ ତାର 5 ପର୍ବର 18 ପଦରେ ଲେଖା ଅଛି, ତୁମ୍ଭର ନିଜର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳରେ ଭାଜ୍ୟଠାରେ ଆନନ୍ଦ କର ୟା ଆମୋଦ କର। ଏବ୍ରି ତାର 13 ପର୍ବର 4 ପଦରେ ଲେଖା ଅଛି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ସୂଚିତ ହେଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କୁ ବିଚାର କରିବେ। ବର୍ତ୍ତମାନ ଆମେମାନେ ଆଉ ଦ୍ୱିତୀୟ ଶବ୍ଦ ଆଡ଼କୁ ଯିବା। ଦ୍ୱିତୀୟ ଶବ୍ଦଟି ହେଲା ଷ୍ଟାର୍ଗେ। ଷ୍ଟାର୍ଗେ ପ୍ରେମକୁ ବାଇବେଲ କ'ଣ କହେ? ଏହି ଗ୍ରୀକ୍ ଶବ୍ଦ ପାରିବାରିକ ପ୍ରେମକୁ ବର୍ଣ୍ଣନା କରେ। ସ୍ନେହପୂର୍ଣ୍ଣ ବନ୍ଧନ ଯାହା ପିତାମାତା, ପିଲା, ଭାଇ ଏବଂ ଭଉଣୀମାନଙ୍କ ପ୍ରାକୃତିକ ଭାବରେ ବିକଶିତ ହୁଏ। ପାରିବାରିକ ପ୍ରେମର ଅନେକ ଉଦାହରଣ ଶାସ୍ତ୍ରରେ ଦେଖିବାକୁ ମିଳେ, ଯେପରିକି ନୋହା ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ,
ପାରସ୍ପରିକ ସୁରକ୍ଷା, ଜାକୁବ ତାଙ୍କରି ପୁତ୍ରମାନଙ୍କ ପ୍ରତି ପ୍ରେମ ଏବଂ ମରିୟମ ନିଜ ଭାଇ ଲାଜାରଙ୍କ ପ୍ରତି ଥିବା ସୁଦୃଢ଼ ପ୍ରେମ। ରୋମିଓ ତାର 12 ପର୍ବର 10 ପଦରେ ଲେଖା ଅଛି, ଭାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଏଇଠାରେ ଆମେ ଦେଖିବାକୁ ପାରୁଛୁ ଯେଉଁମାନେ ଆମେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛୁ ଆଉ ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛୁ, ଏଠାରେ ମାନଙ୍କୁ ଚେତାଇ ଦିଆଯାଉଅଛି ଭାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ବର୍ତ୍ତମାନ ଆମେ ଫିଲିଓ ଆଉ ଶବ୍ଦ ଆଡ଼କୁ ଅଗ୍ରସର ହେବା। ଫିଲିଓ ହେଉଛି ବାଇବେଲରେ ଅନ୍ତରଙ୍ଗ ପ୍ରେମ, ଯାହା ଅଧିକାଂଶ ଖ୍ରୀଷ୍ଟିଆନ ପରସ୍ପର ପ୍ରତି ଅଭ୍ୟାସ କରନ୍ତି। ଗଭୀର ବନ୍ଧୁତ୍ୱ ପରେ ଦେଖାଯାଇଥିବା ଶକ୍ତିଶାଳୀ ଭାବ ପ୍ରବଣତାକୁ ଏହି ଗ୍ରୀକ୍ ଶବ୍ଦ ବର୍ଣ୍ଣନା କରେ। ଏହା ବନ୍ଧୁତ୍ୱପୂର୍ଣ୍ଣ ପ୍ରେମ ଅଟେ, ଏହା ପରସ୍ପର ମଧ୍ୟରେ ବାଣ୍ଟିବା ପ୍ରେମ ଅଟେ, ଏହା ମଧ୍ୟ ଆଦାନ ପ୍ରଦାନ ପ୍ରେମ ଅଟେ। ପ୍ରେମ କରୁ କିଛି ପାଇବା ଆଶାରେ। ଯୀଶୁ କହନ୍ତି ଲୁକ ତାର 6 ପର୍ବର 27 ପଦ, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କଲେ ତୁମେମାନେ କିପରି ଅନୁଗ୍ରହ ପାଇପାରିବ, କାରଣ ପାପୀମାନେ ସୁଦ୍ଧା ଆପଣା ଆପଣା ପ୍ରେମକାରୀମାନଙ୍କୁ ପ୍ରେମ କରନ୍ତି। ପ୍ରଭୁମାନଙ୍କ ଠାରୁ ଚାହାନ୍ତି କି ଆମ୍ଭମାନଙ୍କର ପ୍ରେମ ନିଃସ୍ୱାର୍ଥପର ହେଉ, ଯେଉଁମାନେ ଆମମାନଙ୍କୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କର, ଆମ୍ଭମାନଙ୍କ ପ୍ରେମ ଗୋଟିଏ ନିର୍ଦ୍ଧାରିତ ନ ହେଉ, ଆମ୍ଭମାନଙ୍କର ପ୍ରେମ ଗୋଟିଏ କାର୍ଯ୍ୟ ହେଉ। କାର୍ଯ୍ୟ ଦ୍ୱାରା ଆମମାନଙ୍କ ପ୍ରେମକୁ ଆମେ ବ୍ୟାଖ୍ୟା କରିପାରିବ। ଅନେକ ସମୟରେ ଆମ୍ଭମାନଙ୍କ ପ୍ରେମ ଆମେ ନିର୍ଦ୍ଧାରିତ କରିଥାଉ, ଯେଉଁ ଜିନିଷ ଆମମାନଙ୍କୁ ଭଲ ଲାଗେ ଆଉ ସେଇ ଜିନିଷକୁ ଆମେ ପ୍ରେମ କରିଥାଉ। କିନ୍ତୁ ଏଇଠାରେ ଲେଖାଅଛି ଆମ୍ଭମାନଙ୍କର ପ୍ରେମ ଗୋଟିଏ କାର୍ଯ୍ୟ ହେବା ଆବଶ୍ୟକ ଅଛି, ଆଉ ଆମ୍ଭମାନଙ୍କ ପ୍ରେମ କିଛି ଆଶା କରିବା ଆବଶ୍ୟକ ନୁହେଁ। ଯେଉଁମାନେ ଆମମାନଙ୍କୁ ପ୍ରେମ କରନ୍ତି ଆମେ ଯଦି ସେମାନଙ୍କୁ ପ୍ରେମ କରିବା ତାହେଲେ ଆମେ କି ପ୍ରତିଫଳ ପାଇବା। ବର୍ତ୍ତମାନ ଆମେ ଆଉ ଚତୁର୍ଥ ଶବ୍ଦ ଆଡ଼କୁ ଯିବା। ଚତୁର୍ଥ ଶବ୍ଦଟି ହେଲା ଆଗାପେ। ବାଇବେଲରେ 4 ପ୍ରକାର ପ୍ରେମ ମଧ୍ୟରୁ ଆଗାପେ ସର୍ବଶ୍ରେଷ୍ଠ ଅଟେ। ଏହି ଶବ୍ଦ ଈଶ୍ୱରଙ୍କର ଅମୂଲ୍ୟ ତୁଳନାତ୍ମକ ମାନବ ଜାତି ପାଇଁ ପ୍ରେମକୁ ବ୍ୟାଖ୍ୟା କରେ। ଏହା ସ୍ୱର୍ଗୀୟ ପ୍ରେମ ଅଟେ, ନିଃସ୍ୱାର୍ଥପର ପ୍ରେମ, ସର୍ତ୍ତମୂଳକ ପ୍ରେମ। ଏହି ପ୍ରେମ ସିଦ୍ଧ ବଳିଦାନ ଏବଂ ଶୁଦ୍ଧ ଅଟେ। ଯୀଶୁ ଏହି ପ୍ରକାର ପ୍ରେମ ଶ୍ରମ ପ୍ରମାଣ କରି ଦେଖାଇଥିଲେ। ଯୋହନ ତାର 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ପ୍ରେମର ନିଦର୍ଶନ ସ୍ୱରୂପ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ। ଯୋହନ ତାର 13 ପର୍ବର 34 ଏବଂ 35 ପଦରେ ଲେଖା ଅଛି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ ତାହେଲେ ତୁମ୍ଭେମାନେ ଯେ ମୋର ଶିଷ୍ୟ ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରଭୁ ଚାହାନ୍ତି ସେ ଯେପରି ଆମମାନଙ୍କୁ ପ୍ରେମ କଲେ ଆମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରୁ। ପ୍ରଥମ ଯୌହନ ତାର 4 ପର୍ବର 7 ପଦରେ ଲେଖାଅଛି, ହେ ପ୍ରିୟମାନେ ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଅନେକ ସମୟରେ ଆମ୍ଭମାନଙ୍କର କାର୍ଯ୍ୟକଳାପ ପ୍ରେମ ବିନା କରିଥାଉ, କିନ୍ତୁ ଏଇଠାରେ ଲେଖାଅଛି ଯଦି ଆମ୍ଭମାନଙ୍କ ଠାରେ ପ୍ରେମ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ପ୍ରଥମ କରନ୍ତିଓ ତାର 13 ପର୍ବର 4 ପଦରୁ 8 ପଦର ଆମେ ଯେତେବେଳେ ପଢ଼ୁ ସେଇଠାରେ ପ୍ରେମର ଅନେକ ଗୁଡ଼ାଏ ଗୁଣ ଗୁଡ଼ିକ ଆମେ ଦେଖିବାକୁ ପାରୁଛୁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ,
ईर्षा करे नाही, विरक्त हुए नाही, अहंकार स्वरणरे रखे नाही, अनुचित व्यवहार करे नाही, स्वार्थ चेष्टा करे नाही, आत्मबढ़ीमा करे नाही, अहंकार करे नाही, अधर्मरे आनंद करे नाही, किंतु सत्यरे आनंद करे, समस्त सहय करे, समस्त विश्वास करे, समस्त भरोसा करे, समस्त विषयरे धैर्य धरि रहे। प्रेम कदापि शेष हुए नाही, किंतु जदि भाववाणी थाए लोप पाइब, परभाषा थाए लोप पाइब, जदि ज्ञान थाए लोप पाइब। ଏଇଠାରେ ମାନେ ଦେଖିବାକୁ ପାରୁଛୁ କି ପ୍ରେମ ସବୁଠାରୁ ଶ୍ରେୟସ୍କର ଅଟେ। ଯଦି ଆମେ ଭାବବାଣୀ କହୁ ଉତ୍ତମ ବିଷୟ, କିନ୍ତୁ ଆମମାନଙ୍କଠାରେ ପ୍ରେମ ଥିବା ଆବଶ୍ୟକ ଅଟେ। ଯଦି ଆମମାନଙ୍କଠାରେ ଜ୍ଞାନ ଅଛି ଉତ୍ତମ ବିଷୟ, କିନ୍ତୁ ଆମମାନଙ୍କଠାରେ ମଧ୍ୟ ପ୍ରେମ ଥିବା ଆବଶ୍ୟକ ଅଟେ। କରନ୍ତିଆ ମଣ୍ଡଳୀରେ ଆତ୍ମାଙ୍କ ଦାନ ବ୍ୟବହାର କରିବା ଗୋଟିଏ ପ୍ରତିଯୋଗିତା ହୋଇଯାଇଥିଲା। ସେଥିପାଇଁ କରନ୍ତିଓ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ କହନ୍ତି, ପ୍ରେମ ସବୁଠାରୁ ସର୍ବଶ୍ରେଷ୍ଠ ଅଟେ। ପ୍ରେମ ଆମମାନଙ୍କ ଠାରେ ଥିବା ଆବଶ୍ୟକ ଅଟେ, କାରଣ ଈଶ୍ୱର ପ୍ରେମ ଅଟନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କ ଠାରେ ଜାତ, ସେମାନେ ଆଉ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ ଅଟେ। ଆଜିକାଲିର ମଣ୍ଡଳୀ ଗୁଡ଼ାକରେ ମଧ୍ୟ ପ୍ରେମ ବିନା ଅନେକ କାର୍ଯ୍ୟମାନେ କରିବାକୁ ଚେଷ୍ଟା କରିଥାଉ, କିନ୍ତୁ ନିଜ ନିଜକୁ ଆମେ ପରୀକ୍ଷା କରିବା ଆବଶ୍ୟକ, କ'ଣ ଆମମାନଙ୍କଠାରେ ଈଶ୍ୱରଙ୍କର ପ୍ରେମ ଅଛି। ଯଦି ଈଶ୍ୱରଙ୍କର ପ୍ରେମ ନାହିଁ, ତାହେଲେ ଆମମାନଙ୍କଠାରେ କୌଣସି ଆଉ ଆଉ ଆଶୀର୍ବାଦ ପାଇବା ପାଇଁ ମାନେ ଯୋଗ୍ୟ ନୁହଁ। ଆମମାନଙ୍କର କୌଣସି ଆଉ ସମ୍ପର୍କ ଈଶ୍ୱରଙ୍କଠାରେ ନାହିଁ। ଯଦି ଆମେ ଏଇ ଜଗତର ବିଷୟ ଆଉ ଆଉ ଗୁଡ଼ାକୁ ଭଲ ପାଉ, ତାହେଲେ ଆମମାନଙ୍କଠାରେ ଈଶ୍ୱରଙ୍କର ପ୍ରେମ ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ଆଲୋଚନାରେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।